ମଣିଷ ସବୁବେଳେ ସମୟ ଆଉ ପରିସ୍ଥିତିର ଦାସ। ପରିସ୍ଥିତି ସହ ଖାପ ଖୁଆଇ ନ ଚଳି ପାରିଲେ ମଣିଷ ବାଟବଣା ହୋଇଯାଏ। ବେଳେବେଳେ ମଣିଷ ବାଧ୍ୟ ହୁଏ ପରିସ୍ଥିତିରେ ପଡ଼ି ଛୋଟ ବଡ଼ ମିଛ କହିବାକୁ। ଆଉ ସେହି ମିଛ କେତେବେଳେ ବଡ଼ ବଡ଼ ସମସ୍ୟାର ସମାଧାନ କରିଦିଏ ତ ଆଉ କେତେବେଳେ ମଣିଷ ପାଇଁ ନେଇ ଆସେ ବଡ଼ ବଡ଼ ସମସ୍ୟା। ନୂଆ କରି ସ୍କୁଲ ଛାଡ଼ି କଲେଜରେ ପାଦ ଦେଇଥିବା ଝିଅଟି ସ୍କୁଲ ସାଙ୍ଗସାଥିମାନଙ୍କୁ ଛାଡ଼ି ପାଇଥାଏ ନୂଆ ସାଙ୍ଗ, ନୂଆ ପରିବେଶ ଆଉ ନୂଆ ପାଠ। ସତେ ଯେମିତି ମନ ତାର ନୀଳ ପ୍ରଜାପତି ପରି ଆଖିରେ ଅସୁମାରୀ ସ୍ୱପ୍ନ ଧରି ଆକାଶରେ ଉଡ଼ୁଥାଏ। କାହିଁକି ନା ସ୍କୁଲ ଜୀବନ ଅପେକ୍ଷା କଲେଜରେ ଥାଏ ପୂର୍ଣ୍ଣ ସ୍ୱାଧୀନତା। କଲେଜ କ୍ୟାରିୟରରେ ଯେ ନିଜକୁ ସମୟ ସହିତ ଠିକ୍ ଭାବରେ ଗଢ଼ି ତୋଳେ, ତା ଭାଗ୍ୟ ଭବିଷ୍ୟତ ସେତେ ଉଜ୍ଜଳ ହୁଏ। ସବୁଦିନ ପରି ସେଦିନ ଝିଅଟି ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ କଲେଜକୁ ବାହାରି ଯାଇଥାଏ। କଲେଜ ଗେଟ୍ ପାଖରେ ପହଞ୍ଚି ଜାଣିବାକୁ ପାଇଲା ଯେ କଲେଜ ଠାରୁ ମାତ୍ର 2 କିଲୋମିଟର ଦୂରରେ ମେଳା ପଡ଼ିଛି ଏବଂ ସିନେମା ହଲ୍ ମଧ୍ୟ ପଡ଼ିଛି। କିନ୍ତୁ ଘରେ ସେସବୁ ପାଇଁ ବହୁତ କଟକଣା। ତଥାପି ସେଦିନ ପାଠପଢ଼ା ବନ୍ଦ କରି ନିଜର 5 ଜଣ ସାଙ୍ଗକୁ ନେଇ ଚାଲିଗଲା ମେଳା ବୁଲିବାକୁ। ବୈଶାଖୀ ମାସର ଝାଞ୍ଜି ଖରା, ସେସବୁକୁ ଭ୍ରୂକ୍ଷେପ ନ କରି ମନରେ ଉତ୍ସାହ ମେଳା ଦେଖିବାକୁ। ମେଳାରେ ପାଦ ଦେବା ପରେ ଭୁଲିଗଲେ ସବୁ ବାଧା, ସବୁ ବନ୍ଧନ ଆଉ ସବୁ କଟକଣାକୁ। ମେଳାରେ ବୁଲୁ ବୁଲୁ ବିଳମ୍ବ ହୋଇଯାଇଥାଏ। ପୁଣି ଘରକୁ ଫେରିବାର ଅଛି, ଏକଥା ମନରେ ବାନ୍ଧି ପୁଣି ଘର ମୁଖେ ବାହାରିଲେ। ଘର ମୁଖେ ବାହାରିଲା ବେଳକୁ ବିଳମ୍ବ ହୋଇଯାଇଥାଏ। ତରବର ହୋଇ ସାଇକେଲ ଚଳାଇଲା ବେଳେ ଝିଅଟି ଭାବୁଥାଏ, କ'ଣ କହି ବାପାଙ୍କୁ ବୁଝେଇଲେ ମୋତେ ଗାଳି ପଡ଼ିବନି? କ'ଣ ବାହାନା କରି ଏକଥା ମୋ ମାଆକୁ ଲୁଚେଇବି? ହଠାତ୍ ଅନ୍ୟମନସ୍କ ହୋଇ ନିଜ ସାଙ୍ଗକୁ ନିଜ ସାଇକେଲ ପଛରେ ବସେଇ ସାଇକେଲ ଚଲାଇଲା ବେଳେ ରାସ୍ତାରେ ଘଟିଗଲା ଦୁର୍ଘଟଣା। ଝିଅଟିର ସାଇକେଲ ଆଉ ଅଟୋ ମୁହାଁମୁହିଁ ହେଇଗଲେ। ସେଇ ଦୁର୍ଘଟଣାରେ ଝିଅଟିର ସାରା ଦେହ କ୍ଷତ ବିକ୍ଷତ ହୋଇଯାଇଥାଏ, ସାରା ଦେହ ରକ୍ତାକ୍ତ ହୋଇଯାଇଥାଏ ଆଉ ହାତରେ ବହୁତ ଜୋରରେ ଖଣ୍ଡିଆ ବି ହୋଇଯାଇଥାଏ। ଅବଶ୍ୟ ନିଜ ସାଙ୍ଗର ବିଶେଷ କିଛି କ୍ଷତି ହୋଇନଥାଏ। ଦୁର୍ଘଟଣା ପରେ ଝିଅଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଝିଅଟିର କାନ୍ଦିବା ଦେଖି ନିଜ ସାଙ୍ଗମାନେ ତାକୁ ହସ୍ପିଟାଲ ନେଇଗଲେ। ଆଉ ହସ୍ପିଟାଲରେ ପହଞ୍ଚି ସମସ୍ତ ଟ୍ରିଟମେଣ୍ଟ ସରିବା ପରେ ପୁଣି ବାହାରିଲେ ଘର ନିମନ୍ତେ। ସେତେବେଳକୁ ସମୟ ସନ୍ଧ୍ୟା 5ଟା 30। ବହୁତ ବିଳମ୍ବ ହୋଇଯାଇଥାଏ। ଏପାଖରେ ଗାଁରେ ପଡ଼ିଥାଏ ହୁରି। ସମସ୍ତେ ଚିନ୍ତାରେ ପଡ଼ିଯାଇଥାନ୍ତି। ସବୁବେଳେ ତ ଠିକ୍ ସମୟରେ ଆସି ଘରେ ପହଞ୍ଚିଯାଏ, ହେଲେ ଆଜି ହଠାତ୍ କ'ଣ ହେଲା? ସେହି ସମୟରେ ନିଜ ସାଙ୍ଗମାନଙ୍କ ସହିତ ଘରେ ପହଞ୍ଚିଲା ଝିଅ। ଘରେ ପହଞ୍ଚି ନିଜ ମାଆକୁ କିଛି ସଫେଇ ଦେବା ଆଗରୁ ମା ଦୁଆର ମୁହଁରେ ମନ ଇଚ୍ଛା 10 ମିନିଟ୍ ଗାଳି ଦେଲେ। ଆଉ ପାଟିକୁ ଯାହା ଆସିଲେ ମା କହିଗଲେ। ମାଙ୍କର ଏଭଳି ଗାଳି ଶୁଣି ଝିଅଟି ହଠାତ୍ ରାଗିଗଲା। ରାଗ ତମ ତମ ଅବସ୍ଥାରେ ନିଜ ଶୋଇବା ରୁମ୍କୁ ଯିବା ସମୟରେ ମାଆକୁ କହିଲା, "ମା, ବାଟରେ ଆସିଲା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ଯେଉଁଥିପାଇଁ ମୁଁ ମୋ ସାଙ୍ଗ ଘରେ କିଛି ସମୟ ରହିଯାଇଥିଲି। ତେଣୁକରି ଆସୁ ଆସୁ ମୋର ଟିକେ ବିଳମ୍ବ ହେଇଗଲା।" ଆଉ ରାତି ପାହିଲା ପରେ ଝିଅଟି ଆଖି ଖୋଲି ଦେଖେ ତ ନିଜ ମୁଣ୍ଡ ପାଖରେ ମା ବସିଛନ୍ତି ରାତି ସାରା ଅନିଦ୍ରା ହେଇ। ଆଉ ବାପା ବି ଏପଟରେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ବାପା ମାଆଙ୍କର ଏମିତି ଅବସ୍ଥା ଦେଖି ଝିଅଟି ନୀରବ ରହି ଭାବିବାକୁ ଲାଗିଲା, ସତରେ ମୋର ସାମାନ୍ୟ ଟିକେ ଖୁସି ପାଇଁ ମୋର ଏତେ ବଡ଼ କ୍ଷତି ହେଲା। ସେଦିନର ପାଠପଢ଼ା ବି ଗଲା ଆଉ ମୋ ବାପା ମା ମୋ ପାଇଁ ଏତେ କଷ୍ଟ ପାଇଲେ। କିଛି ଦିନ ପରେ ଝିଅଟିର ଦେହରୁ ସମସ୍ତ କ୍ଷତ ଲିଭି ଯାଇଥାଏ, ହେଲେ ହାତର କ୍ଷତ ଦାଗ ହୋଇ ରହିଯାଇଥାଏ। ବନ୍ଧୁଗଣ, ବାସ୍ତବରେ ଆମେ ଆମ ଜୀବନରେ ଆମମାନଙ୍କର ଭୁଲ ଲୁଚେଇବା ପାଇଁ ଘରେ ଏମିତି ଛୋଟ ବଡ଼ ମିଛ କହିଥାଉ। ଯେଉଁ ମିଛ ଆମର ଭୁଲକୁ ସିନା ଲୁଚେଇ ଦିଏ, ହେଲେ ତା ଫଳ ଭୋଗନ୍ତି ଆମମାନଙ୍କର ବାପା ମା ମାନେ। ଯଦି ଆପଣମାନଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଆମ କାହାଣୀଟି ହୃଦୟସ୍ପର୍ଶୀ ହୋଇଥିବ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।